ଭୁଲ ଠିକଣା କବିତା ଭୁଲ ଠିକଣା ଶୂନ୍ୟ ହୃଦୟରେ ଖୋଜୁଛି ତୁମକୁ ସ୍ମୃତିର ଫରୁଆ ଖୋଲି ବଦଳି ଯାଇଛି ବର୍ଷ ମାସ ଦିନ ସ୍ମୃତି ଯା ରହିଛି ଖାଲି ତୁମ ଠିକଣାରେ ହଜେଇ ଦେଇଛି ଏଇ ମନ ଏଇ ଦେହ ଯୁଆଡ଼େ ଦେଖିଲେ ଦିଶେ ତୁମ ଛବି ଆଉ କିଛି ନୁହେଁ ଜମା ବିଶ୍ୱାସ ନିଆଁରେ ଜଳି ପୋଡ଼ିଗଲି ନମରି ଜିଅନ୍ତା ଜଳିଲି ତୁମ ପ୍ରେମରେ ପାଗଳ ହୋଇ ସବୁ ଆଜି ହଜେଇଲି ଲୁହର ମୂଲକୁ କିଏ ସେ ବୁଝିବ କାଆଗେ କହିବି ଯାଇ ହୃଦୟର ବ୍ୟଥା ବେଦନା ବିଧୁର ନୀରବେ ଯାଏ ଝାଉଁଳି ବାଟ ଚାଲୁ ଚାଲୁ ଜୀବନ ପଥରେ ପାଇଥିଲି ସାଥୀଟିଏ ମିଥ୍ୟା ପ୍ରତିଶ୍ରୁତି ମିଥ୍ୟାର ଦ୍ୱାହି ବେଇମାନ କରାଇଲା ଆପଣାର ଭାବି ସବୁ ଭୁଲିଥିଲି ଭୁଲ ଠିକଣାଟେ ଥିଲା